ଓଡ଼ିଶାବାସୀକୁ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଲାଡ଼ ଟିମ୍, ଆଜି ନୁହଁ, ଆଗରୁ ବି ବହୁତ କାର୍ଯ୍ୟକ୍ରମ କରିଛି ପ୍ରକୃତିକୁ ବଞ୍ଚାଇବା ପାଇଁ ଆଉ ବଞ୍ଚଉଛି। ଗଲାଥର ଆମେ ମିନିମମ୍ 10,000ରୁ 12,000 ଗଛ ପ୍ଲାଣ୍ଟେସନ୍ ଅଲରେଡ଼ି କରିସାରିଲୁଣୁ। ଆଉ ଯେଉଁମାନଙ୍କ ସହିତ ଆଟାଚ୍ ଅଛୁ, ସେମାନଙ୍କ ଗଛର କେମିତି କେୟାର ନେଉଛନ୍ତି, ତା ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ସେଥିପାଇଁ ଏବେ ଆଜିର କାର୍ଯ୍ୟକ୍ରମ ଥିଲା କୁଆଖାଇ ନଈଟାକୁ ସଫା କରିବା, ଯେଉଁଟାକି ଆମେ ସଫା କଲୁ। ଆମେ ଦେଖିଲୁ ଏଠି ବହୁତ ଜିନିଷ, ଯେଉଁଟାକି ଆମେ ବହୁତ ଦୁଃଖ ଲାଗୁଛି କହିବା ପାଇଁ, ଯେହେତୁ ମୁଁ ହିନ୍ଦୁ। ଆଉ ଧୂପକାଠି ହେଉ କି ଯେକୌଣସି ଆମେ କଭର୍ ଦେଖୁଛେ, ତା ଦେହରେ ଜଗନ୍ନାଥଟି ଫଟୋ, ଲକ୍ଷ୍ମୀଙ୍କ ଫଟୋ। ଆଉ ଆମେ ହିନ୍ଦୁ ଧର୍ମ, ଭଗବାନଙ୍କୁ ଆମ ଉପରେ ରଖିବା କଥା। ଆମେ ବିସର୍ଜନ କରୁଛେ, ନୋ ଡାଉଟ୍। ବିସର୍ଜନ କରିସାରିଲା ପରେ ତାଙ୍କୁ ଯଦି ଦେଖିବା ଦରକାର, ବିସର୍ଜନଟା କେତେ ଦୂର ସମ୍ପୂର୍ଣ୍ଣ ବିସର୍ଜନ ହେଉଛନ୍ତି କି ହେଉନାହାନ୍ତି, ପାଣିଟା ନଷ୍ଟ ହେଉଛି। ଆଉ ଆମେ ପ୍ରକୃତିକୁ ବଞ୍ଚାଇବା ପାଇଁ ଯାଇ ଆମର ନେଚର, ଆମର କଲଚରକୁ ବି ବଞ୍ଚାଇବା ଦରକାର। ତ ଦୁଇଟାକୁ ବଞ୍ଚାଇବା କିପରି, ସେଇଟା ଆମ ମଣିଷର ବୁଦ୍ଧି ଅଛି। ସେଥିପାଇଁ ଆମେ ଶ୍ରେଷ୍ଠ ପ୍ରାଣୀ ବୋଲି ପୃଥିବୀରେ କୁହାଯାଏ। ଯଦି ଆମେ ଶ୍ରେଷ୍ଠ ପ୍ରାଣୀ, ଯଦି ଆମେ ପଶୁ ହେଇଯିବା, ତାହେଲେ ଆମେ କ'ଣ କରିବା? ତ ସର୍ବପ୍ରଥମେ ମୁଁ ଏହା କହିବା ପାଇଁ ଯାଉଛି, ଛାଡ଼ ଖାଇ ଆମେ କରୁଛେ, ଯାହା ବି କରୁଛେ, ଦେଖ, ଗୋଟେ ଆମ ଦେହରେ ଗୋଟେ ଛୋଟ ପିନ୍ଟା ପଶିଲେ ଆମକୁ କେତେ କଷ୍ଟ ଲାଗୁଛି। ଆମେ ସେଠି ଗୋଟେ ଛେଳିଟାକୁ କାଟିକି ଖାଉଛେ ଆମେ, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ନିଜେ ପ୍ରକୃତିକୁ ସେଭ୍ କରିବା, ପ୍ଲସ୍ କଲଚରକୁ ସେଭ୍ କରିବା। ଯେହେତୁ ଆମେ କଲଚର ବନେଇଛେ, ପ୍ରକୃତି ଆମକୁ ବନେଇଛି। ଯିଏ ଆମକୁ ବନେଇଛି, ଆମେ ତାକୁ କେବେ ନଷ୍ଟ କରିବାନି। ଆଉ କଲଚର ଆମେ ବନେଇଛେ, କଲଚରକୁ ବି ଆମେ କେବେ ନଷ୍ଟ କରିବାନି। ଦୁଇଟାକୁ ଆମକୁ ନେବାକୁ ପଡ଼ିବ, ସେଠି ଆମକୁ ହିଁ ତାକୁ ରକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଆଜି ବହୁତ ମୋର ସ୍ୱେଚ୍ଛାସେବୀ ବି ଦେଇଛନ୍ତି, ବହୁତ ମୋର ଲାଡ଼ୋ ଟିମ୍ ଅଛି, ମୋର ସାଙ୍ଗସାଥି ସମସ୍ତେ, ଏଠିକା ଲୋକାଲ୍ କର୍ପୋରେଟର ସମସ୍ତେ ଯୋଗ ଦେଇଥିଲେ, ଯେଉଁଟାକି ସହଯୋଗ କରୁଛନ୍ତି। ମ୍ୟୁନିସିପାଲିଟି ବି ଆମକୁ ସହଯୋଗ କରିଛି, ସହଯୋଗ କରିଛି। ଶୁଣନ୍ତୁ, ଲାଡ଼ ସେବେ ମରିବ ଯେତେବେଳେ ଗୋଟେ ସୁନ୍ଦର ଦୁନିଆ ହେବ। ଲାଡ଼ ସେବେ ମରିବ ଯେତେବେଳେ ସୁନ୍ଦର ପ୍ରକୃତି ତିଆରି ହେବ। ଲାଡ଼ ଯେବେ ମାନେ ସେବେ ମରିବ ଯେବେ ଗୋଟେ ସୁନ୍ଦର ଦୁନିଆ ହେବ। ସିନେମା ତ ସାର୍ ଆସିବ ଡିସେମ୍ବର 12 ତାରିଖ, ଆମେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଛୁ। ଆଉ ସେଥିପାଇଁ ଆମେ ସବୁ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବୁ। ଲାଡ଼ କ୍ୟାରେକ୍ଟର ପ୍ଲେ କରୁଛି ବୋଲି ଏକ୍ସାଇଟ୍ ନାହିଁ, ମୁଁ ତା ପୂର୍ବରୁ ମଧ୍ୟ ଏକ୍ସାଇଟ୍ ଥିଲି। ଆଜି ଲାଡ଼, ଆଜି ଶୁଭମ ଏକ୍ସାଇଟ୍ ଥିଲି। ମୁଁ ପ୍ରକୃତିକୁ ବଞ୍ଚାଇବା ପାଇଁ ମୁଁ ନିଜେ ଯାହା କରିଛି, ମୁଁ ସୋସିଆଲ ମିଡ଼ିଆରେ କେବେ ଭାଇରାଲ୍ ହେବାକୁ ଚାହିଁନଥିଲି, ଯେହେତୁ ମୁଁ ଭାବିଲି ଗୋଟେ ଲାଡ଼ ଫିଲ୍ମଟା ଯେଉଁ କରୁଛି ପ୍ରକୃତି ପାଖରେ ପହଞ୍ଚୁ। ଆଉ ପ୍ରକୃତିକୁ ଯେହେତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଯୁଗ ହେଇଯାଇଛି, ଯେଉଁଟାକି ଆମେ ତାକୁ ବି ୟୁଟିଲାଇଜ୍ କରିବା ଦରକାର। ଏଟାକୁ ସମସ୍ତେ ୟୁଟିଲାଇଜ୍ କରୁଛନ୍ତି। ଆଉ ମୁଁ ଏଇ ସୋସିଆଲ ମିଡ଼ିଆ ପାଖରେ ମୁଁ ଏଇଠି ବସି ସାରା ଓଡ଼ିଶାକୁ ମୋ ବାର୍ତ୍ତାଟାକୁ ପହଞ୍ଚାଇବା ପାଇଁ ମୁଁ ସେଥିପାଇଁ ସୋସିଆଲ ମିଡ଼ିଆର ସପୋର୍ଟ ନେଲି। ଆଉ ଯେଉଁଟାକି ଆଜି କାର୍ଯ୍ୟକ୍ରମ ଦ୍ୱାରା ସେଇଟା ସମସ୍ତ ଓଡ଼ିଶାବାସୀ ପାଖକୁ ପହଞ୍ଚାଇବା ପାଇଁ ଚାହିଁଲି।